ଏଠି ମର୍ଡ଼ର୍ ହେଇଛି ଆମର କନ୍ଧା ସାହି ଇଏ ବଡ଼ହିନ୍ଦପୁର ମୁଣ୍ଡା ବସ୍ତି କନ୍ଧା ସାହିରେ ପାଞ୍ଚ ଗୋଟି ଲୋକଙ୍କୁ ମାରିଦେଇଛନ୍ତି ଆଉ ଦୁଇଟା କୂଅ ଭିତରୁ ବାହାର କରିଛନ୍ତି ମୁର୍ଦାର ଆଉ ତିନିଟା ଛୁଆ ଅଛନ୍ତି ଭିତରେ। ଗତକାଲି ଅପରାହ୍ନରେ ଆମର ସୁଦାମ ମୁଣ୍ଡା ବୋଲି ଜଣେ ଅଛନ୍ତି ଆମର କୋଇଡ଼ା ବଡ଼ହିନ୍ଦପୁର ଗାଁର, ସେ ଯାଇକି କୋଇଡ଼ା ଥାନାରେ ଜଣାଇଲେ ଯେ ତାଙ୍କର ସିଏ ଜଣେ ଡ୍ରାଇଭର ଆଉ ପରଦିନ ସନ୍ଧ୍ୟାରେ ସିଏ ଯାଇଥିଲେ ମାଲିକ ପାଖକୁ ଆଉ ସେଠି ସେ ରାତି ରହିଗଲେ ଆଉ ଆସିନଥିଲେ ଆଉ ଆଜି ସକାଳେ ଫେରି ଦେଖିଲା ବେଳକୁ ତାଙ୍କ ଘରର କବାଟ ଭଙ୍ଗା ହେଇଛି, ତାଙ୍କ ସ୍ତ୍ରୀ ତାଙ୍କ ବଡ଼ ଝିଅ ଆଉ ଦୁଇ ପୁଅ ଆଉ ଛୋଟ ଝିଅ ଏମାନେ ଘରୁ ନିଖୋଜ ଅଛନ୍ତି ଆଉ ଘରେ ରକ୍ତ ଛିଟା ସବୁ ପଡ଼ିଛି।